ଆଜି ପିଲାମାନେ ଆମେ ତୁମ ସାହିତ୍ୟ ବହିର ଗୋଟିଏ ସୁନ୍ଦର ବିଷୟ ନାଁଟି ହେଲା ହଜିଲା ଦିନର କଥା। ସେ ବିଷୟରେ ପଢିବା। ଦେଖ, ହଜିଲା ଦିନର କଥା ଯୋଉ ବିଷୟଟି ତୁମ ସାହିତ୍ୟ ବହିରେ ଅଛି ତାକୁ ଲେଖିଛନ୍ତି ଲେଖକ ରମେଶ ଚନ୍ଦ୍ର ଭଞ୍ଜ। ରମେଶ ଚନ୍ଦ୍ର ଭଞ୍ଜ ସେ ହେଉଛନ୍ତି ଜଣେ ଶିଶୁ ସାହିତ୍ୟିକ। ସେ ତୁମ ପରି ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ଗପ ଏବଂ କବିତା ଲେଖି ଯାଇଛନ୍ତି। ସେ ଆଜି ଏଇ ଯୋଉ ହସିଲା ଦିନର କଥାଟି ଲେଖିଛନ୍ତି ସେ କାହା ବିଷୟରେ ଲେଖିଛନ୍ତି ତୁମକୁ ଫଟୋଟି ପ୍ରଥମେ ମୁଁ ଦେଖଉଛି, ଦେଖ ତୁମେ ତାଙ୍କୁ ଚିହ୍ନିଛ, ତାଙ୍କ ନାଁ ମଧ୍ୟ ଜାଣିଛ। ସେ ହେଉଛନ୍ତି ଆମର ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କ ବିଷୟରେ ଆମର ରମେଶ ଚନ୍ଦ୍ର ଭଞ୍ଜ କଣ ଲେଖିଛନ୍ତି ବର୍ତ୍ତମାନ ଆମେ ପଢିବା। ଦେଖ, ହଜିଲା ଦିନର କଥା। ସକାଳ ବୁଲା ଦେହକୁ ବଡ ହିତ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ନିତି କିଲା ପଡିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେ ବେଳେ ବାରବାଟୀ କଡ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲି ଯାଆନ୍ତି। ହାତରେ ଥାଏ ସିଂହ ବାଡି, ଘର ଲେଉଟାଣି ମନଟା ଟିକେ ହାଲୁକା ଲାଗେ। ସିଂହ ବାଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡି ଯାଇଥାଏ। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡିଲା ଗିନା, ଗଡୁ, ଠେକି, ଢାଳ ଥୁଆ ହୋଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ ପାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଶଙ୍କି ଗଲେ। ଏଇ ଯୋଉ ଅନୁଚ୍ଛେଦଟି ଆମେ ପଢିଲେ, ବର୍ତ୍ତମାନ ଦେଖିବା ସେଥିରେ କଣ କଣ ସବୁ ଲେଖା ହେଇଛି। ତ ଏଠି କଣ ହେଇଛି ନା, ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କୁ ପିଲେ ମଧୁବାବୁ ବୋଲି ଡାକନ୍ତି। ତ ସେଥିପାଇଁ ସେ କଣ କରିଛନ୍ତି ନା, ସକାଳୁ ସକାଳୁ ଯୋଉ ମର୍ଣ୍ଣିଂ ୱାକ୍ ବୋଲି ଆମେ କହୁଛେ, ସକାଳ ବୁଲା ତାକୁ କହୁଛେ। ସକାଳ ବୁଲା ଦେହ ପାଇଁ ବହୁତ ଭଲ, ହିତ କହିଲେ ଭଲ। ସକାଳୁ ଯଦି ଘେରା ଯାଇ କୁଆଡେ ବୁଲି ଆସିବ, ଚାଲି ଆସିବ, ତାହେଲେ ଦେହ ବହୁତ ଫୁର୍ତ୍ତି ଲାଗେ ଏବଂ ସତେଜ ଲାଗେ। ସେମିତି ମଧୁବାବୁ ଯେତେବେଳେ ସକାଳ ବୁଲାରୁ ଫେରି ଆସୁଛନ୍ତି ତ ନୀତି ସେ ଯାଆନ୍ତି କୋଉଠିକି, କିଲା ପଡିଆ। କିଲା ପଡିଆ କହିଲେ କଣ ନା, ଆମର କଟକ ଜିଲ୍ଲାର ଯୋଉ ଗୋଟେ ବାରବାଟୀ ଦୁର୍ଗ ଅଛି, ବାରବାଟୀ ଦୁର୍ଗ ପାଖରେ ଗୋଟିଏ ବଡ ଖୋଲା ପଡିଆ ଅଛି, ତାକୁ କିଲା ପଡିଆ ବୋଲି କହନ୍ତି। ସେଇ ପଡିଆରେ ସବୁଦିନ ଯାଇ ସେ କିଛି ସମୟ ବୁଲିକିରି ପଳେଇ ଆସନ୍ତି। ଆଉ ବେଳେ ବେଳେ ପୁଣି କୁଆଡେ ଯାଆନ୍ତି, ବାରବାଟୀ କଡ ଦେଇକି ମହାନଦୀ କୂଳେ କୂଳେ ଥୋଡାଏ ବାଟ କହିଲେ କିଛି ବାଟ ଚାଲି ଯାଆନ୍ତି। ହାତରେ ଥାଏ ସିଂହ ବାଡି, ସିଂହ ବାଡିଟିଏ ହାତରେ ଧରିଥାନ୍ତି। ଘର ଲେଉଟାଣି କହିଲେ ଘରକୁ ଫେରିଲା ବେଳେ ମନଟା ଟିକେ ହାଲୁକା ଲାଗୁଥାଏ। ସିଂହ ବାଡିଟା ହାତରେ ଘୁରୁଥାଏ। ସେ ଗୋଟେ ସିଂହ ବାଡି ଧରିଥାନ୍ତି, ତାକୁ ହାତରେ ଘୁରେଇ ଘୁରେଇ ଚାଲିଥାନ୍ତି। କେତେବେଳେ ସେ ଯାଆନ୍ତି ପୁଣି ବୁଲିବା ପାଇଁ ନା, କାଳି ଅନ୍ଧାରରୁ। କାଳି ଅନ୍ଧାର କହିଲେ କଣ ପିଲେ ନା, ଯେତେବେଳେ ରାତି ପାହି ନଥାଏ, ଆହୁରି ବାକି ଥାଏ ରାତି ପାହିବା ପାଇଁ କିଛି ସମୟ, ଅନ୍ଧାରିଆ ଅନ୍ଧାରିଆ ଦେଖା ଯାଉଥାଏ, ସେଇ ସମୟକୁ ଭୋର ସମୟ। ସେଇ କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି ଚାଲିବା ପାଇଁ। ଫେରୁ ଫେରୁ ବୁଲାରୁ କଅଁଳ ଖରା ପଡି ଯାଇଥାଏ, ତାମାନେ ସୂର୍ଯ୍ୟ ଉଦୟ ହେଇସାରିଥାନ୍ତି। କିନ୍ତୁ ଏଇ ଯୋଉ କଥାଟି କୁହାଯାଇଛି, ସେଇଦିନ କାହିଁକି କେଜାଣି ମଧୁବାବୁ ଟିକେ ସଅଳ ଲେଉଟି ଆସିଥାନ୍ତି। ସଅଳ କହିଲେ କଣ, ଶୀଘ୍ର। ହତା ଭିତରେ ପଶୁ ପଶୁ ଆଖିରେ ପଡିଲା, ତାଙ୍କର ଆଖିରେ ପଡିଲା ମାନେ ସେ ଦେଖିଲେ ଯେ ଗିନା, ଗଡୁ, ଠେକି, ଢାଳ ଏମିତି ବହୁତ ଗୁଡିଏ ଜିନିଷ ତାଙ୍କ ଦୁଆରେ ଥୁଆ ହୋଇଛି। ଆଉ କୋତରା, କୋତରା କହିଲେ ଅସନା, ଅପରିଷ୍କାର। ଅପରିଷ୍କାର କସ୍ତା ପିନ୍ଧା କେତେ ଜଣ ସ୍ତ୍ରୀ ଲୋକ, ଗରିବ ସ୍ତ୍ରୀ ଲୋକ, ସେମାନେ ଛିଡା ହେଇଥାନ୍ତି ଧାଡିରେ। ସେମାନଙ୍କ କାଖରେ ସେମାନେ କାଖେଇଥାନ୍ତି ସବୁ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସେମାନେ ଶଙ୍କି ଗଲେ। ସଭିଏଁ କହିଲେ ସମସ୍ତେ ଶଙ୍କି ଗଲେ, କହିଲେ କଣ, ଡରିଗଲେ। ବାବୁ କହିଲେ, ବାବୁ ଏଠି କାହାକୁ କୁହାଯାଇଛି ନା, ମଧୁବାବୁଙ୍କୁ କୁହାଯାଇଛି ବାବୁ ବୋଲି। ଯେତେବେଳେ ମଧୁବାବୁକୁ ସେମାନେ ଦେଖିଦେଇଛନ୍ତି, ସେମାନେ ଡରି ଯାଇଛନ୍ତି। ହେଲେ ଦେଖ, ଏଥିରେ କେତେଟା ଜାଗାରେ ସବୁ ରଙ୍ଗ ଦିଆଯାଇଛି, କେତେଟା ଶବ୍ଦ ଉପରେ। ଦେଖ, ବେଳେ ବେଳେ, କୂଳେ କୂଳେ, ଫେରୁ ଫେରୁ, ପଶୁ ପଶୁ,
କୁନି କୁନି। ଏରେ ସବୁ ଦେଖ ଦିଟା ଦିଟା ଶବ୍ଦ ଏକାଠି ଲେଖା ହେଇଛି ଯୋଡି ଯୋଡି ହେଇକି, ସେଥିପାଇଁ ତାକୁ ଆମେ ବୋଲେ କହିବା ଯୋଡି ଶବ୍ଦ। ଏମିତି ବହୁତ ଗୁଡିଏ ଯୋଡି ଶବ୍ଦ ତମ ବହି ଭିତରେ ଅଛି, ତାକୁ ରଙ୍ଗ ଦିଆଯାଇଛି, ତୁମେ ତାକୁ ମନେ ରଖ। ତାପରେ କଣ ହେଇଛି ଦେଖିବା, ବାବୁଙ୍କୁ ଦେଖି ଯେତେବେଳେ ସେ ସ୍ତ୍ରୀ ଲୋକମାନେ ଡରି ଯାଇଛନ୍ତି, ତାପରେ କଣ ହେଇଛି? ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି ଛୁଆଙ୍କ ଚେହେରା ତାକୁ ଭଳି। ତାମାନେ ସ୍ତ୍ରୀ ଲୋକମାନେ ଯେମିତି ଦୁର୍ବଳ ଚେହେରା ଏବଂ ଅତି ଦରିଦ୍ର ଅବସ୍ଥା, ସେମିତି ପିଲାମାନେ ମଧ୍ୟ ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡୁଆ ଦେହକୁ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ, ଛୁଆ ଗୁଡିକଙ୍କ ଦେହ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା। ପିଲା ଗୁଡିକ କେହି ପୋଷାକ ପିନ୍ଧି ନଥିଲେ, ସବୁ ଲଙ୍ଗଳା ହେଇଥିଲେ ଏବଂ ପତଳା ଚେହେରା ଏବଂ ଦୁର୍ବଳ ଚେହେରା। ଏସବୁ ଦେଖି ମଧୁବାବୁ କାବା ହେଇଗଲେ। କାବା କହିଲେ କଣ? ଆଶ୍ଚର୍ଯ୍ୟ ହେଇଗଲେ। ମନେ ମନେ ଭାବିଲେ, ଏମାନେ ଆଜି କୁଆଡେ, ଏଠାରେ କାହିଁକି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ, କୁଆଡେ ସବୁ ଆସିଛ? ମଧୁବାବୁ ପଚାରିଲେ, କୁଆଡେ ସବୁ ଆସିଛ? ସେ ସ୍ତ୍ରୀ ଲୋକମାନେ କହିଲେ, କ୍ଷୀର ପାଇଁ, ଏ ପିଲାଙ୍କ ସକାଶେ। ମଧୁବାବୁ ପଚାରିଲେ ପୁଣି, କିଏ କ୍ଷୀର ଦେବ? ସ୍ତ୍ରୀ ଲୋକମାନେ କହିଲେ, ସୁଦାମ ଭଲ କ୍ଷୀର ଟିକେ ଦଉଛି ତ। ସୁଦାମର ଘର ବିଡାନାସୀରେ। ବିଡାନାସୀ ପିଲେ କହିଲେ କଣ? ଆଜିକାଲି ଯୋଉଟା ବାରାଣାସୀ ଆମେ କହୁଛେ, ତାକୁ କୁହାଯାଉଥିଲା ସେତେବେଳେ ବିଡାନାସୀ। ତେଣୁ ସ୍ତ୍ରୀ ଲୋକମାନେ କହିଲେ, ସୁଦାମ ଟିକେ ଭଲ କ୍ଷୀର ଦଉଛି ପିଲାମାନଙ୍କ ପାଇଁ ତ, ସେଥିପାଇଁ ଆମେ କ୍ଷୀର ପାଇଁ ଆସିଛୁ। ତାହେଲେ ସୁଦାମ କିଏ? ନା ସୁଦାମ ହଉଛି ବାବୁଙ୍କର ଗାଈ ମାନଙ୍କର ହେଫାଜତ କରିବା ପାଇଁ ଜଣେ ଲୋକ। ତାକୁ ବାବୁ ରଖିଥିଲେ ମଧୁବାବୁ, ସେ ତାଙ୍କ ଗାଈ ମାନଙ୍କର ଯତ୍ନ ନିଏ ଏବଂ ତାଙ୍କୁ ଖାଇବାକୁ ଦିଏ। ଗୁହାଳ ଗୋବର, ଚୁନି ଚୋକଡ, ନଡା କୁଟା, ଘାସ କୋଳଥ ସବୁ ତଦାରଖ କରେ। ଆଉ ନିଜେ ଖାଇ ପିଇ ବାବୁଙ୍କ ଘରେ ଥାଏ। ବେଳେ ବେଳେ ଅନ୍ୟ ବୋଲ ହାକ ମଧ୍ୟ କରେ। ବୋଲ ହାକ କହିଲେ କଣ? ନା ଯଦି କିଛି କାମ ତାଙ୍କର ଆଉ ପଡେ, ସେ କାମ କିଛି ବତେଇଲେ ସେ କାମ ମଧ୍ୟ ସେ କରିଦିଏ। ବୋଲ ହାକ, ଏ ମଧ୍ୟ ଗୋଟିଏ ଯୋଡି ଶବ୍ଦ। ତାପରେ କଣ ହେଇଛି? ତାହେଲେ ସେ ସୁଦାମ କ୍ଷୀର ଦିଏ, ଏ କଥା ବାବୁ ଯେତେବେଳେ ଶୁଣିଲେ, ସେ ହେଠୁ ତଲାସ କରି ବୁଝିଲେ। ତଲାସ କରି କହିଲେ କଣ? ନା ପଚାରିକି ବୁଝିଲେ ଯେ ଆଜି ସେ ସ୍ତ୍ରୀ ଲୋକମାନେ ଆଜି ଆସିନାହାନ୍ତି। ସେ ଏମିତି ଗଲା କେତେ ଦିନ ହେଲା ଆସୁଛନ୍ତି ଏବଂ ପଇସା ଦେଇକି କ୍ଷୀର ନେଉଛନ୍ତି। କିଏ ପାଏ ନେଉଛି ତ କିଏ ଅଧ ପାଏ ନେଉଛି। ସବୁ ପଇସା ଦେଉଛନ୍ତି ସୁଦାମକୁ। ବାବୁଙ୍କର ମଥାକୁ ରାଗ ଚଢିଗଲା। ପଇସା ଦେଇ କ୍ଷୀର ନେଉଛନ୍ତି ଗରିବ ଲୋକମାନେ, ଏ କଥା ଶୁଣି ମଧୁବାବୁଙ୍କର ମଥାକୁ ରାଗ ଚଢିଗଲା। ଆଚ୍ଛା, ମଥାକୁ ରାଗ ଚଢିଗଲା କହିଲେ କଣ ବୁଝିବା ମାନେ? ବହୁତ ଜୋରରେ ରାଗିଗଲେ। ମଧୁବାବୁ ବହୁତ ଜୋରରେ ରାଗିଗଲେ। ମନେ ମନେ ସେ ନିଆଁ ହୋଇଗଲେ ସୁଦାମ ଉପରେ। ସୁଦାମ ଉପରେ ଜୋରରେ ରାଗିଗଲେ। ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି। ଏ କଥା ମନେ ମନେ ମଧୁବାବୁ ଭାବିଲେ ଯେ କ୍ଷୀର ବିକି ସୁଦାମ ତାର ନିଜେ ପଇସାକୁ ରଖୁଛି। ଆଜି ସୁଦାମ ଘରୁ ବିଦା ହେବ। ମନେ ମନେ ଭାବିଦେଲେ ସୁଦାମଙ୍କୁ ଆଜି ଘରୁ ବିଦା କରିଦେବି। ହେଲେ ସୁଦାମ ତ ସେପରି ଲୋକ ନୁହେଁ। ଏତେ ଦିନ ଧରି ରହିଲାଣି, ବାବୁଙ୍କର ଲୋକ ଚିହ୍ନିବାରେ ତେବେ କଣ ଏତେ ଭୁଲ ରହିଗଲା? ମନେ ମନେ ମଧୁବାବୁ ଭାବୁଛନ୍ତି, କଣ ମୁଁ ଏତେ ଲୋକ ଚିହ୍ନିବାରେ ଭୁଲ କରିଦେଲି? ଯେ ସୁଦାମ ଭଳିଆ ଲୋକ ତ ଏମିତି କାମ କରିବ ନାହିଁ। ଏ କଥା ମଧୁବାବୁ ମନେ ମନେ ଭାବି ତାପରେ ସୁଦାମକୁ ଡାକିଛନ୍ତି। ସୁଦାମକୁ ପାଖକୁ ଡାକି ବାବୁ ପଚାରିଲେ, ସୁଦାମ ସିଧା ସିଧା ମାନିଗଲା। ସିଏ କାହିଁକି ଲୁଚାଇବ? କୋଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି। ସେ କ୍ଷୀର ଆଉ କଣ ହେବ? ତେଣୁ ସେ ବିକି ଦେଉଛି। ସେହି ପଇସାରେ ଗାଈଙ୍କ ପାଇଁ ଚୁନି, ଚୋକଡ, ପିଡିଆ, ନଡାପାଳ କିଣି ଖାଇବାକୁ ଦେଉଛି। ବାବୁ ଯେତେବେଳେ ସୁଦାମଙ୍କୁ ଡାକି ପଚାରିଲେ, ସୁଦାମ ସିଧା ସିଧା କଥା ମାନିଗଲା। କହିଲା, ହଁ ମୁଁ କ୍ଷୀର ବିକି ଦଉଛି। କାରଣ କୋଠି ଖର୍ଚ୍ଚ କହିଲେ ପିଲେ ବୁଝିବା ଆମେ ଘର ଖର୍ଚ୍ଚ। ତାଙ୍କ ଘର ପାଇଁ ଯେତିକି କ୍ଷୀର ଦରକାର ସେତିକି କ୍ଷୀର ହେଇଗଲା ପରେ ବହୁତ କ୍ଷୀର ଆହୁରି ବଳୁଛି। ତେଣୁ ସେ ବଳକା କ୍ଷୀରକୁ କଣ କରୁଛି? ପଇସାରେ ବିକି ଦଉଛି ଏବଂ ସେଇ ପଇସାରେ ଗାଈଙ୍କ ପାଇଁ ଚୁନି, ଚୋକଡ, ପିଡିଆ, ନଡାପାଳ କିଣିକିରି ଖାଇବାକୁ ଦେଉଛି। ଏ ସବୁ ଶୁଣି ମଧୁବାବୁ ଗର୍ଜି ଉଠିଲେ। କହିଲେ, ହଇରେ, ମଧୁ ଦାସ ଶେଷକୁ କ୍ଷୀର ବିକିବ? ଛି ଛି, ତା ପୁଣି ଏଇ ଗରିବ ଲୋକ ଗୁଡାଙ୍କୁ। ଲୋକେ ଶୁଣିଲେ କଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି ମୋତେ ଜଣାଇଲୁ ନାହିଁ। ଖାଇବାକୁ ଦେଇ ନ ପାରିଲେ ମଧୁ ଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକି ପାରିବ ନାହିଁ।
ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟେ ନିଲାମ ହୋଇଗଲା। ତାହା ଦେହ ସହିଲା, ତଥାପି ମଧୁଦାସ ତଳକୁ ଖସି ଯାଇ ନାହିଁ। ନା, ତା ହୋଇପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ, ଗାଈ ଦୁହାଳ ଥିବା ପର୍ଯ୍ୟନ୍ତ। କୋଠି ଖର୍ଚ୍ଚରୁ କାଟି ଏହି ଛୁଆମାନଙ୍କୁ କ୍ଷୀର ଦିଆଯିବ। ମଧୁବାବୁ ଯେତେବେଳେ ଏ କଥା ଜାଣିଲେ ଯେ ସୁଦାମ କ୍ଷୀର ବିକିକିରି ଚୁନି ଚୋକଡ଼ ପିଡ଼ିଆ ନଡ଼ାପାଳ କିଣିଛି, ସେତେବେଳେ ସେ ଜୋରରେ ରାଗିଗଲେ ଏବଂ କହିଲେ, ମଧୁଦାସ ଶେଷରେ କଣ କ୍ଷୀର ବିକିବ? ଛି ଛି, ତା ହେଇପାରିବନି। ପୁଣି ଗରିବ ଲୋକମାନଙ୍କୁ, ସେ ଗରିବ ଓଡିଶା ପାଇଁ ବହୁତ କିଛି କାମ କରିଛନ୍ତି, ଗରିବ ଲୋକମାନଙ୍କ ପାଇଁ ମଧ୍ୟ ବହୁତ କରିଛନ୍ତି। ତେଣୁ ଗରିବ ଲୋକମାନଙ୍କୁ ଯେ କ୍ଷୀର ବିକିବେ ଏ କଥା ତାଙ୍କୁ ଛୁଏଁଇଲା ନାହିଁ। ତେଣୁ ସେ ସିଧା ସିଧା କହିଦେଲେ, କାଲିଠାରୁ ଗାଈ ଦୁହାଳ ଥିବା ପର୍ଯ୍ୟନ୍ତ ଏ ଲୋକମାନଙ୍କୁ ମାଗଣା କ୍ଷୀର ଦିଆଯିବ। ପୁଣି କେମିତି? ନା ଘର ପାଇଁ ଯେତିକି କ୍ଷୀର ଖର୍ଚ୍ଚ ହଉଛି ତାଠୁ ମଧ୍ୟ କିଛି କାଟି ଦିଆହବ ଏବଂ ପିଲାମାନଙ୍କୁ ମାଗଣାରେ କ୍ଷୀର ଦିଆଯିବ। ଆଉ କେହି ପଇସା ଦେବେ ନାହିଁ। ପିଲେ ତାପରେ କଣ ଦେଇଛି ଏଠି? ନା ଓଡିଆ ମାନଙ୍କର ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ସେ କଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ଏ ମଧୁଦାସ କିଏ ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ, କାରଣ ସେ ମଧୁ ବାରିଷ୍ଟର ମିଷ୍ଟର ଦାସ ମଧୁବାବୁ ଭାବେ ଓଡିଶାରେ ସବୁଠାରେ ଜଣାଶୁଣା। ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଢଗଟିଏ ଶୁଣିବାକୁ ମିଳେ, ପାଠ ପଢିବି, କାଳିଆ ଘୋଡାରେ ଚଢିବି, ମଧୁବାବୁ ସଙ୍ଗେ ଲଢିବି। ତାଙ୍କ ପରି ପଢୁଆ ଲଢୁଆ ମଣିଷ ସେତେବେଳେ ଓଡିଶାରେ ଖୁବ କମ ଥିଲେ। ହେଲେ ଏଇ ଯୋଉ ଲୋକଙ୍କ କଥା, ମଧୁବାବୁଙ୍କ କଥା ଆମେ କହିଲେ, ତାଙ୍କ ଚିତ୍ର ମଧ୍ୟ ଦେଖିଲେ, ସେ ମଧୁବାବୁ ଓଡିଆ ମାନଙ୍କର ଦୁର୍ଦ୍ଦଶା, ଦୁର୍ଦ୍ଦଶା କହିଲେ କଣ? ଖରାପ ସମୟ ଯଦି ଦେଖିଲେ କାହାର କିଛି ଖରାପ ହଉଛି, ତାଙ୍କର କିଏ ଦୁଃଖରେ ଅଛି, ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ସବୁବେଳେ ତାଙ୍କର ପ୍ରାଣ କାନ୍ଦୁଥିଲା। ତାମାନେ ଅନ୍ୟମାନଙ୍କୁ କେମିତି ସହଯୋଗ କରିବି, ସମସ୍ତେ କେମିତି ଭଲରେ ରହିବେ, ଏଇ କଥା ସେ ଚିନ୍ତା କରୁଥିଲେ। ତେଣୁ ସେ କଣ କେବେ ଏଇ ଗରିବ ଲୋକମାନଙ୍କୁ କ୍ଷୀର ବିକି ପାରିଥାନ୍ତେ? ତାହେଲେ ଏଇ ମଧୁ ଦାସଙ୍କୁ ପିଲେ ମଧୁ ବାରିଷ୍ଟର ନାମରେ ମଧ୍ୟ ଲୋକମାନେ ଜାଣନ୍ତି। ବାରିଷ୍ଟର କହିଲେ କଣ? ବାରିଷ୍ଟର କହିଲେ ଓକିଲ। ମଧୁବାବୁ ଯେହେତୁ ଓକିଲାତି ପାସ୍ କରିକି ଜଣେ ଓକିଲ ଭାବରେ କାର୍ଯ୍ୟ କରୁଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ମଧୁ ବାରିଷ୍ଟର ବୋଲି କହନ୍ତି। ଆଉ ପୁଣି ମଧ୍ୟ ତାଙ୍କର ଆଉ ଗୋଟିଏ ନାଁ ଥିଲା ମିଷ୍ଟର ଦାସ। ଆଉ ମଧ୍ୟ ଅତି ଛୋଟିଆ ଆକାରରେ ଲୋକମାନେ ତାଙ୍କୁ ଜାଣୁଥିଲେ ମଧୁବାବୁ। କିନ୍ତୁ ତାଙ୍କ ପୁରା ନାମଟା ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସ। ଓଡିଶାର ସବୁ ଲୋକ ସବୁଠାରେ ସେ ଜଣାଶୁଣା। ଏବେ ମଧ୍ୟ ଲୋକମାନେ କହନ୍ତି ଯେ ପାଠ ପଢି କାଳିଆ ଘୋଡାରେ ଚଢିବି, ମଧୁବାବୁ ସଙ୍ଗେ ଲଢିବି। କାହିଁକି? ନା ଏମିତି ସେ ଭଲ ପାଠ ପଢୁଥିଲେ, ଶେଷରେ ସେ ଓକିଲାତି ପାସ୍ କଲେ ଏବଂ ନିଜେ ଜଣେ ବଡ ଓକିଲ ହେଇ ଓଡିଶା ପାଇଁ ବହୁତ କିଛି କାମ କରି ଯାଇଛନ୍ତି। ତେଣୁ ଏଇ ଯୋଉ ଅନୁଚ୍ଛେଦ ଗୁଡିକ ଆମେ ପଢିଲେ, ଦେଖ ଏଥିରେ ମଧ୍ୟ କେତେକ ଶବ୍ଦରେ ଦିଆଯାଇଛି ରଙ୍ଗ, ବୋଲ ହାକ, ଏଟା ମଧ୍ୟ ଏକ ଯୋଡି ଶବ୍ଦ। ମନେ ମନେ, ଇଏ ମଧ୍ୟ ଯୋଡି ଶବ୍ଦ। ସିଧା ସିଧା, ଇଏ ମଧ୍ୟ ଯୋଡି ଶବ୍ଦ। ନଡାପାଳ, ଗୋଟି ଗୋଟି, ଜଣାଶୁଣା, ଏରା ସବୁ ହଉଛି ଗୋଟିଏ ଗୋଟିଏ ଯୋଡି ଶବ୍ଦ। ଏବେ ତାହେଲେ ଆମେ ଦେଖିବା ତାପରେ କଣ ଦେଇଛି। ସେ ରେଭେନ୍ସା କଲେଜିଏଟ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ପ୍ରଥମେ କଲିକତା ପଢିବାକୁ ଯାଇଥିଲେ। ସେଠାରୁ MA, BL ପାସ୍ କରିଥିଲେ। ତାହେଲେ ସେ କୋଉଠି ପାଠ ପଢିଥିଲେ? ରେଭେନ୍ସା କଲେଜିଏଟ ସ୍କୁଲ। ସେଠି ସେ ପ୍ରବେଶିକା ପରୀକ୍ଷା, ଯୋଉଟାକୁ ଏଣ୍ଟ୍ରାନ୍ସ ଟେଷ୍ଟ ଆମେ ବୋଲି କହୁଛେ, ସେଥିରେ ପାସ୍ କରି ସେ କଲିକତାରେ ପଢିବାକୁ ଯାଇଥିଲେ। MA, BL ପାସ୍ କରିଥିଲେ। ତାପରେ 1880 ମସିହାରେ କଲିକତା ଛାଡି ସେ କଟକକୁ ଚାଲି ଆସିଲେ। କହିଲେ କଣ? ପ୍ରଥମେ କଟକର ବିହାରୀବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। ପରେ ମିଶନ ରୋଡରେ ନିଜ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ସେଇଟାରେ ହିଁ ରହିଲେ, ମିଶନ ରୋଡରେ। ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ, ଯୋଉଟା ଶୈଳବାଳା ମହିଳା ମହାବିଦ୍ୟାଳୟ କହୁଛେ, ତାଙ୍କରି ଘରେ ହିଁ ଶୈଳବାଳା ମହିଳା ମହାବିଦ୍ୟାଳୟଟି ଠିଆ ହୋଇଛି। ଆଉ ସେଇ ହତା ଭିତରେ ମଧୁସ୍ମୃତି ନାମକ ଗୋଟିଏ କୋଠରୀ ଅଛି, ଯୋଉଥିରେ ମଧୁବାବୁ ଯେଉଁ ହାତ ବାଡି ଧରୁଥିଲେ, ପଗଡି ପିନ୍ଧୁଥିଲେ, ଚଷମା ଲଗଉଥିଲେ, ଜୋତା ପିନ୍ଧୁଥିଲେ, ଦୋଷଟା କହିଲେ ତାଙ୍କ ଯୋଉ ଜାମା ଆଉ ଶାଲ ଇତ୍ୟାଦି ସବୁ ଜିନିଷ ସେଇ ମଧୁସ୍ମୃତି କୋଠରୀରେ ସାଇତା ହୋଇ ରହିଛି। ଯେତେବେଳେ ତମକୁ କେତେବେଳେ ସୁବିଧା ସୁଯୋଗ ଯଦି ମିଳେ, କେବେ ଗଲେ ଶୈଳବାଳା ମହିଳା କଲେଜକୁ, ସେଇଠି ମଧୁସ୍ମୃତି କୋଠରୀଟିକୁ ଯିଏ ଯାଇ ଦେଖିବ।
ସେ 1905 ମସିହାରେ ମଧୁବାବୁ କଟକରେ ଗୋଟିଏ ଜୋତା କାରଖାନା ବସାଇଥିଲେ। ତାର ନାଁ ହଉଛି ଉତ୍କଳ ଟ୍ୟାନେରୀ। ସେଇ କାରଖାନାରେ କଣ ତିଆରି ହେଉଥିଲା ନା ଗୋରୁ, ମଇଁଷି, ମେଣ୍ଢା, ଗୋଧି, କୁମ୍ଭୀର ଚମଡାରୁ ଓଡିଆ କାରିଗର ମାନେ ସୁନ୍ଦର ଏବଂ ମଜବୁତ ଜୋତା ସବୁ ତିଆରି କରୁଥିଲେ। ଏ ଜୋତା ବହୁତ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡିଶାର ଟେକ ମଧ୍ୟ ଥିଲା। ଟେକ ମାନେ କହିଲେ କଣ ନା ଥିଲା କାମରେ କାମରେ ଟିକିଏ ଖଇଚା ଦେଖିଲେ, ଖଇଚା କଣ ଯଦି ଖରାପ, ମଧୁବାବୁ ଯଦି ଦେଖିଲେ ଜୋତାରେ କିଛି ଗୋଟେ ଖରାପ ଦେଖାଗଲା, ତାହେଲେ ସେ କଣ କରୁଥିଲେ ନା ବିଡା ବିଡା ଜୋତାକୁ ପୋଡି ଦେଉଥିଲେ। ତାହା କାହାକୁ ବିକ୍ରି କରୁନଥିଲେ, ଠକୁ ନଥିଲେ। ସେଥିପାଇଁ ମଧୁବାବୁଙ୍କୁ ବହୁତ ଟଙ୍କା ପଇସାର ଘୋର ଅଭାବ ସହିବାକୁ ପଡିଥିଲା। ଶେଷରେ କରଜ ସୁଝି ନ ପାରିବାରୁ କାରଖାନାଟି ନିଲାମ ହୋଇଗଲା। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘୁଟି ରହିଥିଲା। ହେଲେ ସେ ଅଭାବ ତାଙ୍କୁ ତିଳେ ହେଲେ ବିଚଳିତ କରିପାରୁନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡିଆ ଖାଏ, ସେଇ ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ। ସେ କଣ ଖାଉଥିଲେ ନା ପୋଷେ ଢେଙ୍କି କୁଟା ଚାଉଳ, ଉଷୁନା ଚାଉଳର ଭାତ, 2-4 ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡିମିଚା ଶାଗ, 4-5 ମୁଠା ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ଯେ ମର୍ମେ ମର୍ମେ ଓଡିଆ ମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ, ସେ କିପରି କ୍ଷୀର ବିକିଥାନ୍ତେ ଦୁଃଖୀ ଦରିଦ୍ର ମାନଙ୍କୁ? ପ୍ରତ୍ୟେକ ଓଡିଆର ଦୁଃଖକୁ ସେ ନିଜେ ଅନୁଭବ କରିପାରୁଥିଲେ। ସେଥିପାଇଁ ସେ କେବେ ହେଲେ ଦରିଦ୍ର ଲୋକମାନଙ୍କୁ କ୍ଷୀର ବିକିବା କଥା ଚିନ୍ତା କରିପାରିବେ ନାହିଁ। ତାପରେ ଦେଇଛି ମଧୁବାବୁ ଥିଲେ ଓଡିଶାର ପ୍ରଥମ ଇଂରାଜୀ ପଢୁଆ, MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ସେ ମଧୁବାବୁ ପ୍ରଥମ ଆମ ଓଡିଶାର ପ୍ରଥମ ଇଂରାଜୀ ପଢୁଆ। ଯଦି ଯିଏ ପ୍ରଥମ ଇଂରାଜୀ ପଢିଛି ଆମ ଓଡିଆ ଲୋକମାନଙ୍କ ଭିତରେ, ଓଡିଶାର ପ୍ରଥମ ହଉଛନ୍ତି ମଧୁବାବୁ। ଆଉ ପ୍ରଥମ ଓକିଲ, ଓକିଲାତି ତାଙ୍କ ପୂର୍ବରୁ ଆଉ କେହି ଓକିଲ ହେଇନଥିଲେ। ପ୍ରଥମ ମନ୍ତ୍ରୀ, ଆମ ଓଡିଶାର ସେ ହଉଛନ୍ତି ପ୍ରଥମ ମନ୍ତ୍ରୀ। ଆଉ ପ୍ରଥମ ବିଲାତ ଯାତ୍ରୀ, ସେ ପ୍ରଥମ ବିଲାତ ଦେଶକୁ ଇଂଲଣ୍ଡକୁ ପ୍ରଥମେ ସେ ଯାତ୍ରା କରିଥିଲେ। ତେଣୁ ସେ ହଉଛନ୍ତି ପ୍ରଥମ ବିଲାତ ଯାତ୍ରୀ। ତାଙ୍କୁ ଦେଖିଲା ମାତ୍ରେ ଯେ କୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡିଶାର ଗୌରବ, ଆମ ଜାତିର ଗୌରବ। ତାଙ୍କୁ ସେଥିପାଇଁ ଉତ୍କଳ ଗୌରବ ବୋଲି କୁହାଯାଇଛି। ସେ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମ ହୋଇଥିଲେ ଏବଂ 1934 ମସିହା ଫେବୃଆରୀ ମାସ 4 ତାରିଖ ଦିନ କଟକରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ମହାପୁରୁଷ ଓଡିଶା ପାଇଁ ଯାହା କରି ଯାଇଛନ୍ତି, କେହି ତାକୁ କେବେ ଭୁଲି ପାରିବେ ନାହିଁ। ତେଣୁ ସେ ଯାହା ବି ହଉ, ସେ ମହାପୁରୁଷଙ୍କ ଚିତ୍ର ତମେ ଦେଖିଲ, ତାଙ୍କ ବିଷୟରେ ବହୁତ କିଛି ଜାଣିଲ। ଏବେ ଦେଖିବା ଅଭ୍ୟାସ କାର୍ଯ୍ୟରେ କଣ କଣ ସବୁ ଦେଇଛି। 1 ନମ୍ବରଟି ପିଲା ଦେଇଛି ଆସ କଥାବାର୍ତ୍ତା ହେବା। ତେଣୁ ଏଥିରେ ଆମେ କଣ କରିବା, କିଛି ଲେଖିବା ନାହିଁ। କାରଣ କଥାବାର୍ତ୍ତା ହେବା ମାନେ ଆମେ ମୌଖିକ ଭାବରେ ତାର ଉତ୍ତର କହିବା। 1 ନମ୍ବର କରେ ଦେଇଛି ଦେଖ, ସକାଳ ବୁଲାରୁ ଫେରି ମଧୁବାବୁ କଣ ଦେଖିଲେ? ମଧୁବାବୁ କଣ ଦେଖିଲେ ନା ତାଙ୍କ ହତା ଭିତରେ ଗିନା, ଗଡୁ, ଢାଳ, ଠେକି ଇତ୍ୟାଦି ଥୁଆ ହେଇଛି ଏବଂ କେତେକ କସ୍ତା ଶାଢୀ ପିନ୍ଧିବା ସ୍ତ୍ରୀ ଲୋକ ଛିଡା ହୋଇଛନ୍ତି ଏବଂ କୁନି କୁନି ପିଲାଙ୍କୁ ପାଖରେ ପାଠେଇଛନ୍ତି। 6 ନମ୍ବର ଦେଲା, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ମଧୁବାବୁ ଭାବିଲେ ସୁଦାମ ଏଇ ଗରିବ ସ୍ତ୍ରୀ ଲୋକମାନଙ୍କୁ ପଇସା ନେଇ କାହିଁକି କ୍ଷୀର ବିକୁଛି ବୋଲି, ସେଥିପାଇଁ ସୁଦାମ ଉପରେ ରାଗିଲେ। ଗ ପ୍ରଶ୍ନ ଦେଇଛି, ସୁଦାମର କଥା ଶୁଣି ମଧୁବାବୁ କଣ କହିଲେ? ସୁଦାମର କଥା ଶୁଣି ମଧୁବାବୁ କହିଲେ ଯେ ମଧୁ ବାବୁ ଏଇ ଗରିବ ଲୋକମାନଙ୍କୁ କଣ କ୍ଷୀର ବିକି ପାରିବ? ତ ସିଏ କେବେ ହେଲେ ଏତେ ଅଭାବ ଅସୁବିଧାରେ ରହିଲେ ମଧ୍ୟ ସେ ଓଡିଆ ମାନଙ୍କର ଦୁଃଖ ଦୁର୍ଦ୍ଦଶାର ସାଥୀ ହୋଇଛନ୍ତି। ତେଣୁ ସେ କେବେ ଗରିବ ଲୋକମାନଙ୍କୁ କ୍ଷୀର ବିକି ପାରିବେ ନାହିଁ, ବିକିବେ ନାହିଁ। ତେଣୁ କାଲିଠାରୁ ସେ ଘ ଉତ୍ତର ଟା ଶୁଣିବା। ଘ ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମଙ୍କୁ କି ପରାମର୍ଶ ଦେଲେ? ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମଙ୍କୁ କହିଲେ ଯେ କାଲିଠାରୁ କୋଠି ଖର୍ଚ୍ଚରୁ କାଟି ଏଇ ଗରିବ ପିଲାମାନଙ୍କ ପାଇଁ କ୍ଷୀର ଦିଆଯିବ।
ମାଗଣାରେ କ୍ଷୀର ଦିଆଯିବ। ଆଚ୍ଛା ମୁହଁରେ କଣ ପ୍ରଶ୍ନ ଦେଇଛି? ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ନା ମଧୁବାବୁ ତାଙ୍କ ଜୋତା କାରଖାନାରେ କୌଣସି ଜୋତାରେ ଯଦି ଟିକେ ଖଇଚା ଦେଖିଲେ ବିଡ଼ା ବିଡ଼ା ଜୋତା ପୋଡ଼ିଦେଲେ, ତେଣୁ ଟଙ୍କା ପଇସାର ତାଙ୍କର ବହୁତ ଅଭାବ ଘଟିଲା। ହେଲେ 1 ନମ୍ବର ପ୍ରଶ୍ନର ଉତ୍ତର ଆମେ ଜାଣିପାରିଲେ। ଏବେ ଯିବା 2 ନମ୍ବରକୁ। ଦେଖ 2 ନମ୍ବରରେ ଦେଇଛି ବହି ପତ୍ର ପାଣି ପବନ ପରି ଏହି ବିଷୟରେ ପଢିଥିବା କେତୋଟି ଯୋଡି ଶବ୍ଦ ଖୋଜି ବାହାର କରିବା। ଯୋଉଡାକ ମୁଁ କହିଥିଲି ରଙ୍ଗ ଦିଆ ହେଇଛି ବୋଲି, ରଙ୍ଗ ଦିଆ ହେଇଛି ଯୋଉ ଶବ୍ଦ ମନେ ପକେଇବା ଆମେ କୋଉ କୋଉ ଶବ୍ଦ ରଙ୍ଗ ଦିଆ ହେଇଛି। ସେଇ ରଙ୍ଗ ଦିଆଯାଇଥିବା ଶବ୍ଦ ଗୁଡିକ ହିଁ ହଉଛି ଆମର ଯୋଡି ଯୋଡି ଲେଖା ହେଇଛି ଦୁଇଟି ଦୁଇଟି ଶବ୍ଦ ଏକାଠି କରିକି। ସେଇ ଶବ୍ଦ ଗୁଡିକ ବର୍ତ୍ତମାନ ଆମେ ଏଇଠି ଲେଖିବା। ପ୍ରଥମେ ଥିଲା ବେଳେ ବେଳେ। ବେଳେ ବେଳେ ଗୋଟିଏ ଯୋଡି ଶବ୍ଦ। ଏଇ ଗାର ଦେଇଥିବା ଜାଗାରେ ଆମେ ଲେଖିଦବା ବେଳେ ବେଳେ। ଆଉ କଣ ଗୋଟେ ଅଛି? କୂଳେ କୂଳେ। ଆଉ ଗୋଟିଏ ଶବ୍ଦ ଅଛି ଆମେ ଗା ଚିହ୍ନ ଦେଇଥିଲେ ତାକୁ କୂଳେ କୂଳେ। ଆଉ ଗୋଟେ ଅଛି ଫେରୁ ଫେରୁ। ତୁମ ବହିରେ ତୁମେ ଦେଖିବ ଏଇ ଶବ୍ଦ ଗୁଡିକ ଯୋଡି ଶବ୍ଦ ଗୁଡିକ ସେଇ ବିଷୟରେ ହଜିଲା ଦିନର କଥା ବିଷୟରେ ଅଛି। ଆଉ ଗୋଟିଏ ଅଛି ପଶୁ ପଶୁ। ଆଉ ଗୋଟିଏ ଅଛି କୁନି କୁନି। କୁନି କୁନି ଛୁଆ ଯୋଉ ସେ କୁନି କୁନି ଟା ମଧ୍ୟ ଗୋଟିଏ ଯୋଡି ଶବ୍ଦ। ଆଉ ଗୋଟିଏ ଅଛି ବୋଲ ହାକ। ବୋଲ ହାକ ଗୋଟିଏ ଯୋଡି ଶବ୍ଦ। ଆଉ ଗୋଟିଏ ରହିଛି ମନେ ମନେ। ସିଧା ସିଧା। ଆଉ ଗୋଟେ ହେଇଛି ନଡା ପାଳ। ନଡା ପାଳ ଗୋଟିଏ ଯୋଡି ଶବ୍ଦ। ଆଉ କଣ ଅଛି ଗୋଟି ଗୋଟି। ଆଉ ଗୋଟେ ଅଛି ଜଣା ଶୁଣା। ଆଉ ଗୋଟେ ଶବ୍ଦ ପିଲେ ଅଛି ମର୍ମେ ମର୍ମେ। ମର୍ମେ ମର୍ମେ ଏଗୁଡାକ ସବୁ ହଉଛି ଏଇ ବହି ଭିତରେ ଥିବା ଯୋଡି ଶବ୍ଦ। ଆକୁ ଛାଡିଦେଲେ ଆହୁରି ମଧ୍ୟ ତମେ ମନରୁ ବହୁତ ଗୁଡ଼ିଏ କରିପାରିବ ଯୋଡି ଶବ୍ଦ। ତାପରେ ଏବେ 2 ନମ୍ବରଟି ସରିଗଲା 3 ନମ୍ବରକୁ ଯିବା। ହେଲେ 3 ନମ୍ବରରେ ଦେଖ ଦେଇଛି କଣ ନା ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖିବା। ଏ ଚକ୍ରରେ ସିଧା ସିଧା ଲେଖି ଦିଆଯାଇଛି। ଆମେ ଖାଲି ଯୋଡିକି ଲେଖିବା କଥା। ଯେମିତି କଣ ନା ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଭୀମ ପଦ୍ମଚରଣ ରାୟ। ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ଏଗୁଡାକୁ ଖାଲି ଆମେ ଏଇଠି ପୂରଣ କରିଦେବା। ମଧୁସୂଦନ ଦାସଙ୍କ ପାଇଁ କେଉଁ ଉପାଧି ଦିଆଯାଇଛି? ଉପାଧି ଦିଆଯାଇଛି ଉତ୍କଳ ଗୌରବ। ଏଠି ଆମେ ଲେଖିଦବା ଉତ୍କଳ ଗୌରବ। ଯଦୁମଣି ମହାପାତ୍ରଙ୍କ ପାଇଁ କଣ ଦିଆଯାଇଛି? ଉତ୍କଳ ଘଣ୍ଟ। ଲେଖିବା ଉତ୍କଳ ଘଣ୍ଟ। କୁନ୍ତଳା କୁମାରୀ ଶପଥଙ୍କ ପାଇଁ କଣ ଲେଖାଯାଇଛି? ଉତ୍କଳ ଭାରତୀ। ଗୋପବନ୍ଧୁ ଦାସଙ୍କ ପାଇଁ କଣ ଲେଖାଯାଇଛି? ଉତ୍କଳ ମଣି। ଆଉ ହରେକୃଷ୍ଣ ମହତାବଙ୍କ ପାଇଁ ଉତ୍କଳ କେଶରୀ। ଆଚ୍ଛା ପଦ୍ମଚରଣ ରାୟଙ୍କ ପାଇଁ କଣ ଲେଖାଯାଇଛି? ଉତ୍କଳ ଭୀମ। ପିଲେ ଉପାଧି ଗୁଡିକୁ ମନେ ରଖିବ।
ଆମେ ତାଙ୍କ ନାଁ ପୂର୍ବରୁ ଏଇ ଉପାଧି ଗୁଡିକ ଦେଇକି ପଢିବା। କେମିତି ପଢିବା? ନା ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ କେଶରୀ ହରିକୃଷ୍ଣ ମହତାବ, ଉତ୍କଳ ଭୀମ ପଦ୍ମଚରଣ ରାୟ। ତ ଉପାଧି ଗୁଡିକୁ ତୁମେ ମନେ ରଖିବ, କାହାକୁ କେଉଁ ଉପାଧି ଦିଆଯାଇଛି। ଏବେ 4 ନମ୍ବରକୁ ଯିବା। 4 ନମ୍ବରରେ ପିଲେ ଦେଇଛି କେଉଁ ଶବ୍ଦର ଅର୍ଥ କଣ ତାହା ପତ୍ରରୁ ଖୋଜି ବାହାର କରିବ। ଏବେ ଗୋଟିଏ ଶବ୍ଦ ଦେଇଥିଲା ବହିରେ, ଆମେ ପଢିଥିଲେ ତଲାସ। ଦେଖିବା ତଲାସ ଶବ୍ଦର ଅର୍ଥ ଏଠି କୋଉଠି ଅଛି ଖୋଜିବା। ଏଟା ଦେଖ ଗୋଟିଏ ଶବ୍ଦ ଦେଇଛି ଅନୁସନ୍ଧାନ କରିବା। ଏ ତଲାସ ଶବ୍ଦର ଅର୍ଥ ହଉଛି ଅନୁସନ୍ଧାନ କରିବା। ଦେଖିବା ଆମେ ତାହେଲେ। ଆଚ୍ଛା, ଆଉ ଗୋଟିଏ ଶବ୍ଦ ଦେଇଛି ହେପାଜତ। ହେପାଜତର ଅର୍ଥ ହଉଛି ଯତ୍ନ ନେବା। ଏଠି ଲେଖିଦବା, ହେପାଜତ କହିଲେ ଯତ୍ନ ନେବା। ଆଉ ଗୋଟିଏ ଶବ୍ଦ ଦେଇଛି ନିସ୍ତେଜ। ନିସ୍ତେଜ ଅର୍ଥ ହଉଛି ମଳିନ। ଆଉ ଗୋଟିଏ ପିଲା ଦେଇଛି ଶବ୍ଦ ପିଲା। ପିଲା ଅର୍ଥ ହଉଛି ବଡ। ବଡ। ତାହେଲେ ଏବେ ପିଲେ 4 ନମ୍ବରର ଉତ୍ତର ଆମେ ଜାଣିଦେଲେ। ଏବେ 5 ନମ୍ବରକୁ ଯିବା। 5 ନମ୍ବରରେ ପ୍ରଶ୍ନ କଣ ଦେଇଛି? 5 ନମ୍ବରରେ ଦେଇଛି ତଳ ଲିଖିତ ଉତ୍ତର ଗୁଡିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ତାହେଲେ ଏଠି ଆମେ କଣ କରିବା? ନା ଉତ୍ତର ବାକ୍ୟ ଦେଇଛି, ଆମେ ତା ପାଇଁ ପ୍ରଶ୍ନ ତିଆରି କରିବା। ତାହେଲେ ଉତ୍ତର ବାକ୍ୟଟି କଣ ଦେଇଛି କରେ? ଛୁଆ ଗୁଡିକ କୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ତାହେଲେ ୟା ପାଇଁ ଆମେ କଣ ପ୍ରଶ୍ନ କରିପାରିବା? ଲେଖିପାରିବା ଆମେ ଛୁଆ ଗୁଡିକଙ୍କର ଚେହେରା କିପରି ଥିଲା? ତାହେଲେ ଲେଖିବା ଛୁଆ ଗୁଡିଙ୍କର ଚେହେରା ଛୁଆ ଗୁଡିକଙ୍କର ଚେହେରା କିପରି ଥିଲା? ଯେହେତୁ ଏଟା ପ୍ରଶ୍ନଟା, ତେଣୁ ଆମେ ଶେଷରେ ପ୍ରଶ୍ନବାଚକ ଚିହ୍ନଟିଏ ଦେବା, ନହେଲେ ଆମର ପ୍ରଶ୍ନଟି ଭୁଲ ହେଇଯିବ। ତାହେଲେ ପ୍ରଶ୍ନବାଚକ ଚିହ୍ନଟିଏ ଦେଇଦବା। ଆଚ୍ଛା, ସୁଦାମର ଘର ବିଡାନାସିରେ। ଘରେ ଦେଲା, ତାହେଲେ ଏଠି ପ୍ରଶ୍ନ କଣ ହବ? ସୁଦାମର ଘର କେଉଁଠାରେ? ସୁଦାମର ଘର କେଉଁଠାରେ? ଏଠି ମଧ୍ୟ ପ୍ରଶ୍ନବାଚକ ଚିହ୍ନ ଦେଇଦବା। ଘରେ ଦେଲା ଜୋତା ଗୁଡିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ତାହେଲେ ୟା ପାଇଁ ପ୍ରଶ୍ନ ଆମେ କଣ କରିବା? ଜୋତା ଗୁଡିକ କେଉଁଠିକୁ ଚାଲାଣ ହେଉଥିଲା? ଜୋତା ଗୁଡିକ କେଉଁଠାକୁ ଚାଲାଣ ହେଉଥିଲା? ଏଠି ମଧ୍ୟ ସେଇ ପ୍ରଶ୍ନବାଚକ ଚିହ୍ନ ଦେଇଦେବା, ଯେହେତୁ ଆମେ ପ୍ରଶ୍ନ ତିଆରି କରୁଛେ। ତାପରେ ଦେଇଛି 1880 ମସିହାରେ ସେ କଲିକତା ଛାଡି କଟକ ଆସିଲେ। ତାହେଲେ କଣ କରିବା? ସେ ଲେଖିବା ସେ ଏବେ କଲିକତା ଛାଡି କଟକ ଆସିଲେ। କଲିକତା ଛାଡି କଟକ ଆସିଲେ। ଏ ପ୍ରଶ୍ନବାଚକ ଚିହ୍ନ ଦେଇଦବା। ଆଚ୍ଛା, ପିଲେ 5 ନମ୍ବର ପରେ ଆଉ ଗୋଟିଏ ପ୍ରଶ୍ନ ରହିଲା। ମୁହଁଟା ଦେଲା 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ତାହେଲେ ୟା ପାଇଁ ଆମେ କଣ ପ୍ରଶ୍ନ କରିପାରିବା? ନା ତାଙ୍କର ଅତି ପ୍ରିୟ ଜଳଖିଆ କଣ ଥିଲା? ଲେଖିବା ଆମେ ସେଇଆ, ତାଙ୍କର ଅତି ପ୍ରିୟ ଜଳଖିଆ
ଜଳଖିଆ କଣ ଥିଲା? ପ୍ରଶ୍ନବାଚକ ଚିହ୍ନ ଦେଇଦବା। ଏବେ 5 ନମ୍ବର ଟିପିଲେ ସରିଗଲା। ଏବେ ଦେଖିବା 6 ନମ୍ବର। 6 ନମ୍ବରରେ ପିଲା ଦେଇଛି ଯେପରି ମଥାକୁ ରାଗ ଚଢିଯିବା ସେହିପରି ତଳ ଲେଖାଥିବା ଅଂଶ ଗୁଡିକ ପଢି ଶୂନ୍ୟ ସ୍ଥାନ ଆମେ ପୂରଣ କରିବା। ତାହେଲେ ମଥାକୁ ରାଗ ଚଢିଯିବା ଏଇଟା ହଉଛି ଗୋଟିଏ ଗୋଟିଏ ରୁଢି। ସେମିତି ଏଠି କରେ ଦେଇଛି ଶୂନ୍ୟ ସ୍ଥାନ ଦେଲା ପୁଣି ହେଲା ଜୁରୁ ଜୋଳୁ ଜୋଳିଆ ପୋକ ବାହାରିବା। ଏଠି ଆମେ ଲେଖିବା କଣ ନା ଆଖିରୁ ଆଖିରୁ ଜୁଳୁ ଜୁଳିଆ ପୋକ ବାହାରିବା। ସେମିତି ଗ୍ୟାସରେ ହଂସା ଉଡିଯିବା ଏଠି ଲେଖିବା ଆମେ ଭୋକ ଭୋକରେ ହଂସା ଉଡିଯିବା। ତାପରେ ଗରେ ଦେଲା ଗ୍ୟାସରେ ଦେହ ଜଳିଯିବା ଲେଖିବ ରାଗରେ ଦେହ ଜଳିଯିବ। ଘରେ ଦେଲା ଗ୍ୟାସରେ ନାକ ଟେକିବା ବା ଘୃଣାରେ ନାକ ଟେକିବା। ଗ୍ୟାସ ମୁଣ୍ଡ ନଇଁ ଯିବା ଏଟା ହେବ ଲାଜରେ ମୁଣ୍ଡ ନଇଁଯିବା। ହେଲେ ଆଉ ଟିକେ ତାକୁ ପଢିଦେବା ଆଉ ଥରେ କଣ ହେଲା ନା ଆଖିରୁ ଜୁଳୁ ଜୁଳିଆ ପୋକ ବାହାରିବା ଭୋକରେ ହଂସା ଉଡିଯିବା ରାଗରେ ଦେହ ଜଳିଯିବା ଘୃଣାରେ ନାକ ଟେକିବା ଲାଜରେ ମୁଣ୍ଡ ନଇଁଯିବା। ଟିକେ ମନେ ରଖିବ ପଢିକି ତାକୁ। ଏବେ ଯିବା 7 ନମ୍ବର। 7 ନମ୍ବର ଟିପିଲେ ଦେଇଛି ଦେଖ ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡିକୁ ଲଗାଇ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବା। ତାହେଲେ ଦେଇଛି କରେ ହିତ ଅର୍ଥ କଣ? ହିତ ଅର୍ଥ ହଉଛି ଭଲ ଭଲ କରିବା। ତେଣୁ ହିତ ଶବ୍ଦଟି ଲଗେଇକି ଆମେ ବାକ୍ୟଟିଏ ଲେଖିବା। ସକାଳ ବୁଲା ଦେହକୁ ହିତ। ଏଇଟା ପୂର୍ଣ୍ଣଚ୍ଛେଦ ସେ ଦେଇ ଦିଆ ହେଇଛି ଆଗରୁ ତେଣୁ ଆମକୁ ଆଉ ଦେବାକୁ ପଡିବ ନାହିଁ। ତାପରେ ପିଲା ଦେଇଛି ଫୁର୍ତ୍ତି ମାନେ ନିଜକୁ ଟିକେ ସତେଜ ଲାଗିବ। ତାହେଲେ ଫୁର୍ତ୍ତି କାମ କରିବାକୁ ମନ ହେବା ତ ଫୁର୍ତ୍ତି ଲଗେଇ ବାକ୍ୟ ଟିକେ କରିବା। କଣ କରିବା ଆମେ ମନ ଫୁର୍ତ୍ତି ରହିଲେ ମନ ଫୁର୍ତ୍ତି ରହିଲେ କାମ କରିବାକୁ ଇଚ୍ଛା ହୁଏ। କାମ କରିବାକୁ ଇଚ୍ଛା ହୁଏ।
ସତେଜ। ହେଲେ ସତେଜ ଶବ୍ଦ କହିଲେ କଣ ନା ଶୀତ ଋତୁରେ ପରିବା ଶୀତ ଋତୁରେ ପରିବା ସତେଜ ରହେ। ଦୁର୍ଦଶା। ମଧୁବାବୁ ଲୋକମାନଙ୍କର ଦୁର୍ଦ୍ଦଶା ଦେଖି ଦୁର୍ଦ୍ଦଶା ଦେଖି ସହି ପାରନ୍ତି ନାହିଁ। ସହି ପାରନ୍ତି ତାପରେ ଆଉ ଗୋଟିଏ ଶବ୍ଦ ଦେଇଛି ପିଲେ ସଅଳ। ସଅଳ ମାନେ କହିଥିଲି ସଅଳ ଅର୍ଥ ହଉଛି ଶୀଘ୍ର। ତାହେଲେ ସଅଳ। ମୁଁ ଆଜି ସଅଳ ଉଠି ପଡ଼ିଛି। ସଅଳ ଉଠି ପଡ଼ିଛି। ହେଲା ପିଲାମାନେ ବାକ୍ୟ ଗୁଡିକୁ ମନେ ରଖିବ ଆଉ ସେଇ ଭଳିଆ ବାକ୍ୟ ବୋଲି ତମେ ଆଉ ଗୋଟେ ଗୋଟେ ଲେଖିବ। ଏବେ 8 ନମ୍ବରକୁ ଯିବା। 8 ନମ୍ବର ପ୍ରଶ୍ନରେ ଯାଇଛି ତଳ ବାକ୍ୟଟି ପଢ ସେହି ଅନୁସାରେ ଖାଲି ସ୍ଥାନ ଗୁଡିକ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। ସେମିତି ମୁଁ ଘରେ ଗୋଡ଼ ଦେଉ ଦେଉ କଣ ହେବ? ମୁଁ ଘରେ ଗୋଡ଼ ଦେଉ ଦେଉ ମା ଭାତ ବାଢି ଦେଲେ। ସେମିତି ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ପେଣ୍ଡୁଟି ଖସିଗଲା। ଆଈ ମତେ ଗପଟି କହୁ କହୁ ମୁଁ ଶୋଇପଡ଼ିଲି। ସେମିତି ଦେଇଛି ଘ ଦିନ ମଣ୍ଡା ପିଠା ତକ ଖାଉ ଖାଉ ସେଇଠାରେ ଗଡ଼ି ପଡ଼ିଲା। ସେହିଠାରେ ଗଡ଼ି ପଡ଼ିଲା। ହେଲେ 8 ନମ୍ବର ବୁଝିପାରିଲ ଅଧା ବାକ୍ୟ ଦେଇଥିଲା ଆଉ ଅଧା ଆମେ ପୂରଣ କଲେ। ଏବେ 9 ନମ୍ବରକୁ ଯିବା। 9 ନମ୍ବରରେ ଦେଖା ଦେଇଛି କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଏବଂ ଗ ସ୍ତମ୍ଭରେ ନୂଆ ଶବ୍ଦଟିକୁ ଲେଖିବା। ତାହେଲେ ଏଇଟା ଦେଖିଲ ଦାରୁଣ ସହିତ କୋଉଟାକୁ ଆମେ ଯୋଡି ପାରିବା ନା ଦାରୁଣ ଅଭାବ। ସେମିତି କସ୍ତା ଲୁଗା। ପ୍ରବେଶିକା ପରୀକ୍ଷା। କଅଁଳ ଖରା। କାଳି ଅନ୍ଧାର। ନୁଖୁରା ମୁଣ୍ଡ। ତାହେଲେ ଏବେ ଯାହାକୁ ଯାହାକୁ ଆମେ ପିଲେ ଯୋଡିଲେ ବର୍ତ୍ତମାନ ତାକୁ ମିଶେଇକି ଏଠି ଲେଖିଦବା ଗ ସ୍ତମ୍ଭରେ। କଣ ନା ଦାରୁଣ ଅଭାବ ଏମିତି ଲେଖିବା ଏଇଠି ଆମେ ଦାରୁଣ ଅଭାବ। ସେମିତି କସ୍ତା ଲୁଗା। ଆଉ କଣ ନା ପ୍ରବେଶିକା ପରୀକ୍ଷା।
ଯୋଡ଼ିକି ତାକୁ ଏଠି ଲେଖିଦବା। ପ୍ରବେଶିକା ପରୀକ୍ଷା, ସେମିତି କଅଁଳ ଖରା, କାଳି ଅନ୍ଧାର, ନୁଖୁରା ବାଳ, ନାଇଁ ନୁଖୁରା ମୁଣ୍ଡ, ନୁଖୁରା ମୁଣ୍ଡ। ପିଲା 9 ନମ୍ବରଟି ସରି ଯାଇଛି। ଏବେ ଦେଖିପାରୁଛ ଆମେ ଯୋଡ଼ିକି ନୂଆ ଶବ୍ଦ ସବୁ ଲେଖିଲେ। ଏବେ ଯିବା 10 ନମ୍ବରକୁ। 10 ନମ୍ବର କହିଛି ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡିଏ ନାମ ଦିଆଯାଇଛି। ଏଇ ନାମ ଗୁଡିକ କାହାର ତାହା ବାଛି ଖାଲି ଜାଗାରେ ଲେଖିବା। ଯେମିତି କାହା କାହା ନାମ ହେଇପାରେ ଲେଖିଛି ସୁଦାମ, କଟକ, ଓକିଲାତି, ଗାଈ, ସହିଷ୍ଣୁତା। ତାହେଲେ ୟା ଭିତରୁ ଗୋଟିଏ ପଶୁର ନାମ କୋଉଟା ଦେଖିଆ ଚିହ୍ନିଲ ତମେ? ପଶୁର ନାମ ହଉଛି ଗାଈ। ସେମିତି ଜଣେ ବ୍ୟକ୍ତିର ନାମ ସୁଦାମ। ଗୋଟିଏ ସ୍ଥାନର ନାମ କଟକ। ଏକ ପ୍ରକାର ଜୀବିକାର ନାମ ଓକିଲାତି। ଗୋଟିଏ ଭଲ ଗୁଣର ନାମ ହେଲା ସହିଷ୍ଣୁତା। ସହିବା ଶକ୍ତି ଯାହାର ଥାଏ ସହିଷ୍ଣୁତା। ବୁଝିଲେ 10 ନମ୍ବର ସରିଗଲା। ଏବେ ଯିବା 11 ନମ୍ବରରେ କଣ ଦେଇଛି? ନା ଫୁଲର ପାଖୁଡା, ଏଠି ଗୋଟେ ଫୁଲ ଦେଇଛି ପିଲା ଦେଖ ସେ ପାଖୁଡାରେ କେତେ କିଛି ଲେଖା ଯାଇଛି। ସେ କହୁଛି ଏ ପାଖୁଡାରେ ଗୋଟିଏ ଗୋଟିଏ କାମ ଦେଇଛି। ସେଇ କାମ ଏଇଠି ଆମେ ପୂରଣ କରିବା ଶୂନ୍ୟ ସ୍ଥାନରେ ଆଣିକି, ଯେମିତି ସୁଦାମ ଗାଈ ମାନଙ୍କର କଣ କରେ ହେଫାଜତ କରେ। ଏଇଠି ଲେଖା ହେଇଛି ପିଲା ଦେଖ ହେଫାଜତ, ହେଫାଜତ। ତାହେଲେ ଏଇଟାକୁ ଆଣି ଏଠି ଲେଖିବା ଆମେ। ସୁଦାମ ଗାଈ ମାନଙ୍କର ହେଫାଜତ କରେ। ଆଚ୍ଛା ସୁଦାମ ସବୁ ଜିନିଷର ଏଠି ଲେଖା ହେଇଛି ଦେଖ ତଦାରଖ କରେ। ଲେଖିବା ତଦାରଖ କରେ। ସୁଦାମ ବାବୁଙ୍କର ବୋଲହାକ କରେ। ତାପରେ ଦେଇଛି ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ସେଇ ଫୁଲ ପାଖୁଡାରୁ ଆଣି ଆମେ ଗୋଟିଏ ଗୋଟିଏ ଲେଖିଲା। ଆଉ ଗୋଟିଏ ରହିଲା ଉତ୍କଳ କ୍ୟାନାଲରେ ଓଡିଆ କାରିଗର ମାନେ ଜୋତା ତିଆରି କରୁଥିଲେ। ତିଆରି କରୁଥିଲେ। ଏବେ ପିଲା 11 ନମ୍ବର ଟା ବୁଝିପାରିଲ। ଏଇଠୁ ଫୁଲ ପାଖୁଡାରୁ ଶବ୍ଦ ଆଣି ମାନେ ସବୁ ପୂରଣ କରିଦେଲେ। ଏବେ ଯିବା 12 ନମ୍ବର। 12 ନମ୍ବରରେ ଦେଇଛି ମଧୁବାବୁଙ୍କ ବିଷୟରେ ଯାହା ଜାଣିଲ 5ଟି ବାକ୍ୟରେ ତାକୁ ଆମେ ଲେଖିବା। ତାହେଲେ ଆମେ କଣ ଲେଖିବା? ନା ମଧୁବାବୁଙ୍କ ବିଷୟରେ ଆମେ କିଛି ଲେଖିବା 5ଟି ବାକ୍ୟ। ଲେଖିବା ମଧୁବାବୁ 1848 ମସିହା
ଏପ୍ରିଲ ମାସ 28 ତାରିଖରେ ଜନ୍ମ ହୋଇଥିଲେ। ସେ ଓଡ଼ିଶାର ପ୍ରଥମ ଇଂରାଜୀ ପଢୁଆ ଥିଲେ। ପ୍ରଥମ ଇଂରାଜୀ ପଢୁଆ ଥିଲେ। ତାପରେ ସେ କଟକରେ ଉତ୍କଳ କ୍ୟାନେରୀ ଜୋତା କାରଖାନା କରିଥିଲେ। ଆଉ କଣ ଆଉ ଗୋଟେ ଲେଖିବା। ତାଙ୍କର ପୁରା ନାମ ଥିଲା ପୁରା ନାମ ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ। ସେ 1934 ଫେବୃଆରୀ ମାସ 4 ତାରିଖରେ ମୃତ୍ୟୁବରଣ କରିଥିଲେ। କରିଥିଲେ। ଏବେ ତାହେଲେ ପିଲାମାନେ ଆମର ସବୁ ପ୍ରଶ୍ନର ଉତ୍ତର ପ୍ରାୟ ସରିଯାଇଛି। ଏବେ ମଧୁବାବୁଙ୍କର ଗୋଟିଏ ଅତି ସୁନ୍ଦର ପ୍ରତିକୃତି ମଧ୍ୟ ଦେଇଛି। ତୁମ ପାଇଁ ଗୋଟେ କାମ ମଧ୍ୟ ଦେଇଛି ତୁମେ ମଧୁବାବୁଙ୍କର ଗୋଟିଏ ଫଟୋ ସଂଗ୍ରହ କରିବ ତାକୁ ଘରେ ରଖିବ। ଆଉ କଣ କରିବ ନା ମଧୁବାବୁଙ୍କ ବିଷୟରେ ଆଉ ଅଧିକା କିଛି ତାଙ୍କ ଜୀବନୀ ବିଷୟରେ ତମ ବିଦ୍ୟାଳୟରେ ଥିବା ଲାଇବ୍ରେରୀରୁ ବହି ସଂଗ୍ରହ କରିବ ଏବଂ ତାକୁ ପଢିବ। ଆଉ ଯେତେବେଳେ ଯଦି ସୁବିଧା ସୁଯୋଗ ମିଳେ କଟକରେ ଥିବା ଶୈଳବାଳା ମହିଳା କଲେଜକୁ ଯାଇ ମଧୁସ୍ମୃତିର ଯୋଉ ସଂଗ୍ରହାଳୟଟି ଅଛି ତାକୁ ଯାଇ ମଧ୍ୟ ମଧୁବାବୁଙ୍କର ଯୋଉ ଜିନିଷ ଗୁଡିକ ସବୁ ସାଇତା ଯାଇ ରଖାଯାଇଛି ତାକୁ ତୁମେ ମଧ୍ୟ ଦେଖିବ ଏବଂ ମନେ ପକେଇବ। ଆଚ୍ଛା ଏତକ ପଢି ସାରିଲା ପରେ ପିଲାମାନେ ଏବେ ଜାଣିବା ସେ ବିଷୟଟିର ନାଁ ହଜିଲା ଦିନର କଥା କାହିଁକି କୁହାଯାଇଛି। ହଜିଲା ଦିନର କଥା ବୋଲି କାହିଁକି କୁହାଯାଇଛି ନା ମଧୁବାବୁ 1848 ମସିହାରୁ ଜନ୍ମ ହେଇ 1934 ମସିହାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଯୋଉ ଜୀବନ ଶୈଳୀ ଯାହା ଯାହା ସେ ଆମ ଓଡିଶା ପାଇଁ କରି ଯାଇଛନ୍ତି ସେ ବିଷୟରେ ଆମେ ଯଦି ଏଇ ଲେଖକ ଏଇ ଲେଖାଟି ନ ଲେଖିଥାନ୍ତେ ତାଙ୍କ ବିଷୟରେ ଆମେ କିଛି ଜାଣିପାରି ନଥାନ୍ତେ ଯେମିତି ସେ ହଜି ଯାଇଥାନ୍ତି। କିନ୍ତୁ ଲେଖକ ଏଇ ଲେଖାଟି ଲେଖିଛନ୍ତି ବୋଲି ଆମେ ଆଜି ତାକୁ ପଢିକିରି ତାଙ୍କ ବିଷୟରେ ସେ ମହାପୁରୁଷଙ୍କ ବିଷୟରେ ଆମେ କିଛି ଜାଣିପାରୁଛେ ଏବଂ ସେ ଆମ ରାଜ୍ୟ ପାଇଁ କଣ କଣ ସବୁ କାର୍ଯ୍ୟ କରିଛନ୍ତି
ସେ ବିଷୟରେ ମଧ୍ୟ ଆମେ କିଛି ଜାଣି ତାଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିପାରୁଛେ ବା ଆମେ ମନେ ପକେଇ ପାରୁଛେ। ସେଥିପାଇଁକା ଏ ବିଷୟଟିର ନାଁ ଦିଆଯାଇଛି ହଜିଲା ଦିନର କଥା। ପିଲାମାନେ ତମେ ପଢାପଢି କରିବ। ହଉ, ୟା ପରବର୍ତ୍ତୀ ବିଷୟଟି ଯାହା ଆମର ରହିଲା ପ୍ରସଙ୍ଗ ସାହିତ୍ୟର, ପୁଣି ପରବର୍ତ୍ତୀ ଶ୍ରେଣୀରେ ଆମେ ତାକୁ ପୁଣି ଆଲୋଚନା କରିବା।